ପରିବା ବ୍ୟାଗରୁ ମିଳିଲା କୋଟି କୋଟି ଟଙ୍କା। ଖାଲି ଟଙ୍କା ନୁହେଁ, ସାଙ୍ଗରେ ଥିଲା ସୁନା ବିସ୍କୁଟ। ପୋଲିସ ଆଖିରୁ ବର୍ତ୍ତିବାକୁ ଠକଙ୍କ ନୂଆ ତରିକା। ଟ୍ୟାକ୍ସ ଫାଙ୍କି ବେଆଇନ ସୁନା କାରବାରରୁ ଠୁଣ କରୁଛନ୍ତି କୋଟି କୋଟି ଟଙ୍କା। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟର। ଗଞ୍ଜେଇ ଚୋରା ଚାଲାଣ ସନ୍ଦେହରେ ଯାଞ୍ଚ କରୁଥିଲା ପୋଲିସ। ସନ୍ଦେହରେ ଅବକାରୀ ଗୁଇନ୍ଦା ଅଧିକାରୀ ଗୋଟିଏ ବସ୍ରେ ଯାଞ୍ଚ କରିଥିଲେ। ଜଣାପଡ଼ିଲା ପରେ ଆଉ ଏକ ବସ୍ରେ କିଛି ଗଞ୍ଜେଇ ଆସୁଥିବାର ଖବର। ଦଶରଥ ସାଉକାର ନାମକ 35 ବର୍ଷୀୟ ଜଣେ ଯୁବକ ଦୁଇ ପରିବା ବ୍ୟାଗକୁ ବସ୍ରେ ଧରି ବସିଥିଲେ। ବ୍ୟାଗ ଚେକ୍ ବେଳେ ପରିବା ବ୍ୟାଗରୁ 21,97,000 ଟଙ୍କା ଠାବ ହୋଇଥିଲା। ପରେ ଅବକାରୀ ଗୁଇନ୍ଦା ବିଭାଗ ବ୍ରହ୍ମପୁର ପୋଲିସକୁ ଏହି ଖବର ଦେଇଥିଲେ। ବ୍ରହ୍ମପୁର ପୋଲିସ ତଦନ୍ତ ବେଳେ ଯାହା ସୁରାକ ପାଇଲା ତାହା ଦେଖି ଆଖିଟେରା ହୋଇଗଲା। ଅଧିକ ପଚରାଉଚରା ପରେ ଜଣାପଡ଼ିଲା ଦଶରଥ ପ୍ରାୟ 24 ସୁନା ବିସ୍କୁଟ ଆଣି ବ୍ରହ୍ମପୁରର କିଛି ସୁନା ବ୍ୟବସାୟୀଙ୍କୁ ଦେଇ ବେଆଇନ ଭାବେ କୋଟି କୋଟି ଟଙ୍କା ନେଉଥିଲା। ନିଜ ବ୍ୟକ୍ତିଗତ ଗାଡ଼ିରେ ଗଲେ ପୋଲିସର ସନ୍ଦେହ ହେବ, ସେଥିପାଇଁ ପବ୍ଲିକ ଟ୍ରାନ୍ସପୋର୍ଟରେ ନେଇ ଯାଉଥିଲା ବିଡ଼ା ବିଡ଼ା ଟଙ୍କା। ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟିଏ ଆମର OSRTC ବସ୍ ଆସିଲା, ତାକୁ ଆମେ ତଲାସ କଲାବେଳେ ଗଞ୍ଜେଇ ଯାଉଛି ବୋଲି ତଲାସ କଲେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ, ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗ୍ରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣର ଟଙ୍କା ବାହାରିଲା। ସେ ଟଙ୍କା ଆଉ ସେ ଲୋକକୁ ନେଇକି ଆମେ ଥାନାକୁ ଗଲୁ, ସେଠି ଗଣତି ହେଲାବେଳେ 1,22,50,000 ସେଥିରୁ ଜବତ କରାହେଲା। ଯାହା ସସ୍ପେକ୍ଟ ତାଠୁ ପାଇଲୁ ତାକୁ କାଉଣ୍ଟ କଲାବେଳକୁ ସେଇଟା ପାଖାପାଖି 1,22,00,000 ଟୋଟାଲ ଟଙ୍କା ବାହାରିଲା କ୍ୟାଶ। ଆଉ ଗୋଲ୍ଡ ପାଖାପାଖି 2.2 KG ଗୋଲ୍ଡ ସିଜ୍ କରାଇ, ଯାହାଠୁ କ୍ୟାଶ ସିଜ୍ କରାହେଇଥିଲା ସେ ମହାରାଷ୍ଟ୍ର ସାଙ୍ଗଲି ଏମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। ଆଉର୍ ଯେଉଁ ଜ୍ୱେଲେରୀ ସପ୍ ମାଲିକ ଆନନ୍ଦ ସୁବୁତି, ସେ ଦୁଇ ଲୋକକୁ ଆମେ ଡିଟେନ୍ ରଖାଯାଇଛି, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ। ଅନ୍ୟପଟେ ଏହି ଘଟଣାରେ ଆନନ୍ଦ ଜୁଏଲାରୀ ଉପରେ ଚଢ଼ାଉ କରିଛି GST ବିଭାଗ। ଜୁଏଲାରୀରେ ଥିବା ବାକି ସୁନା ଅଳଙ୍କାର ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ମଧ୍ୟ ଯାଞ୍ଚ କରୁଛି। ଯାହା ଇନଫର୍ମେସନ୍ ପାଇଲୁ ଯେ କିଛି କ୍ୟାଶ ଏବଂ ସୁନା ବିସ୍କେଟ୍ ଜବତ କରାଯାଇଛି, ତାକୁ ବେସ୍ କରିକି ଯେ ଆନନ୍ଦ ଜୁଏଲର୍ସ ନାମକ ଜଣେ ବିଜନେସ୍ମ୍ୟାନ୍, ତାଙ୍କର ଫାର୍ମକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଆଉ ବର୍ତ୍ତମାନ ତା'ର ବୁକ୍ସ ଅଫ୍ ଆକାଉଣ୍ଟ, ଖାତା, ଇନଭଏସ୍ ସବୁ ଆମେ ଚେକ୍ କରୁଛୁ। ଯଦି କିଛି ତାକୁ ରିଲେଟ୍ କରିକି ବାହାରେ ତ ଆମେ ଆମର ଆକ୍ସନ୍ ନେବୁ, ଫାଇନ୍ ପେ। ବ୍ରହ୍ମପୁର ସୁନା ବ୍ୟବସାୟର ପେଣ୍ଠସ୍ଥଳୀ, ଯାହାକୁ ଟାର୍ଗେଟ୍ କରିଛନ୍ତି ଅସାଧୁ ସୁନା ବ୍ୟବସାୟୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।